ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଦିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 17 ଅକ୍ଟୋବର 2025 ଶୁକ୍ରବାର। ଆସନ୍ତୁ ଆଜିର ଦିନଟିକୁ ଏକ ସୁନ୍ଦର ବିଚାର ସହିତ ଆରମ୍ଭ କରିବା। ଜଣେ ବାପା ତାଙ୍କ ପୁଅକୁ ଜୀବନର ଗୋଟିଏ ବଡ଼ ଶିକ୍ଷା ଦେବାକୁ ଚାହିଁଲେ। ସେ ତାଙ୍କ ପୁରୁଣା ବାକ୍ସରୁ ଗୋଟିଏ ପଥର ବାହାର କରି ପୁଅ ହାତକୁ ଦେଲେ। ସେ କହିଲେ, ଯା, ଏଇ ପଥରଟିକୁ ବଜାରରେ ବିକ୍ରି କରିବାକୁ ଚେଷ୍ଟା କର, କିନ୍ତୁ ମନେ ରଖ, ଯିଏ ଯେତେ ବି ଦାମ କହିବ ତୁ ବିକ୍ରି କରିବୁ ନାହିଁ, କେବଳ ଦାମ ପଚାରି ଆସିବୁ। ପୁଅଟି ପଥରକୁ ନେଇ ବଜାରକୁ ଗଲା। ସେ ଗୋଟିଏ ଫଳ ଦୋକାନୀଟିକୁ ପଥରଟି ଦେଖାଇ ଦାମ ପଚାରିଲା। ଦୋକାନୀ ପଥରକୁ ଦେଖି କହିଲା, ଏହା ବଦଳରେ ମୁଁ ତୋତେ 1 କିଲୋ ସେଉ ଦେବି। ପୁଅଟି ମନା କରି ଫେରି ଆସିଲା। ତାପରେ ବାପା କହିଲେ, ଏବେ ଏଇ ପଥରକୁ ସୁନା ଦୋକାନକୁ ନେଇଯା। ପୁଅଟି ସୁନା ଦୋକାନକୁ ଗଲା। ସୁନାରୀ ପଥରକୁ ଭଲ ଭାବେ ଦେଖି କହିଲା, ସୁନାରୀ ପଥରକୁ ଭଲ ଭାବରେ ଦେଖି କହିଲା, ଏଇଟା ଗୋଟେ ଭଲ ପଥର, ମୁଁ ଏହା ପାଇଁ 50,000 ଟଙ୍କା ଦେବି। ପୁଅଟି ଆଶ୍ଚର୍ଯ୍ୟ ହେଲା, କିନ୍ତୁ ବାପାଙ୍କ କଥା ମାନି ବିକ୍ରି ନ କରି ଫେରି ଆସିଲା। ଶେଷରେ ବାପା କହିଲେ, ଏବେ ଏଇ ପଥରକୁ ଜଣେ ବଡ଼ ଜହୁରୀ ପାଖକୁ ନେଇଯା, ଯିଏ ଦାମୀ ପଥର ବିଷୟରେ ଜାଣନ୍ତି। ପୁଅଟି ଜହୁରୀ ପାଖକୁ ପହଞ୍ଚିଲା। ଜହୁରୀ ସେଇ ପଥରକୁ ଦେଖି ଚମକି ପଡ଼ିଲେ। ସେ କହିଲେ, ଆରେ, ତୁ ଏଇ ଅମୂଲ୍ୟ ପଥର କେଉଁଠି ପାଇଲୁ? ଏଇଟା ତ ଦୁନିଆର ସବୁଠୁ ଦୁର୍ମୂଲ୍ୟ ପଥର। ମୁଁ ମୋର ସବୁ ସମ୍ପତ୍ତି ଦେଲେ ବି ଏହାର ଦାମ ଦେଇପାରିବି ନାହିଁ। ପୁଅଟି ଘରକୁ ଫେରି ବାପାକୁ ସବୁ କଥା କହିଲା। ବାପା ହସି କହିଲେ, ପୁଅ, ଆମ ଜୀବନ ବି ଏହି ପଥର ଭଳି। ତୁ କେଉଁଠି ଅଛୁ ଆଉ କାହା ସହିତ ମିଶୁଛୁ, ତାହା ଉପରେ ତୋର ମୂଲ୍ୟ ନିର୍ଭର କରେ। ଫଳ ଦୋକାନୀ ପାଇଁ ତୋର ମୂଲ୍ୟ କମ୍, କିନ୍ତୁ ଜଣେ ଜହୁରୀ ହିଁ ତୋର ପ୍ରକୃତ ମୂଲ୍ୟ ଚିହ୍ନିପାରିବ। ନିଜକୁ କେବେ ବି କମ୍ ଭାବନ୍ତୁ ନାହିଁ। ସବୁବେଳେ ଏଭଳି ସ୍ଥାନରେ ରୁହନ୍ତୁ ଏବଂ ଏଭଳି ଲୋକଙ୍କ ସହିତ ମିଶନ୍ତୁ ଯେଉଁମାନେ ଆପଣଙ୍କର ପ୍ରକୃତ ମୂଲ୍ୟକୁ ବୁଝିପାରିବେ। ବନ୍ଧୁଗଣ, ଏହି ସୁନ୍ଦର କଥା ପାଇଁ ଗୋଟେ ସୁନ୍ଦର ଲାଇକ୍ଟେ ନିଶ୍ଚିତ କରନ୍ତୁ। ଯଦି ପାରୁଛନ୍ତି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ତିଥି ଆଉ ନକ୍ଷତ୍ର ଉପରେ। ଆଜିର ତିଥି ହେଲା ଏକାଦଶୀ, ଦିନ 11:12 ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ। ନକ୍ଷତ୍ର ମଘା, ଦିନ 1:57 ପର୍ଯ୍ୟନ୍ତ, ତାପରେ ପୂର୍ବ ଫାଲ୍ଗୁନୀ। ଚନ୍ଦ୍ର ରାଶି ସିଂହ ରାଶି। ତେବେ ଆସନ୍ତୁ ଜାଣିବା ଆଜିର ଦିନଟି ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପରାକ୍ରମ ଓ ଉତ୍ସାହ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଅଚାନକ ଧନ ଲାଭର ସୁଯୋଗ ରହିଛି। ସନ୍ତାନମାନଙ୍କ ପକ୍ଷରୁ କୌଣସି ଶୁଭ ସମାଚାର ମିଳିପାରେ, ଯାହା ମନକୁ ଆନନ୍ଦିତ କରିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। କୌଣସି ନୂତନ ଯୋଜନା ଉପରେ କାର୍ଯ୍ୟ କରିବା ପାଇଁ ଦିନଟି ଉପଯୁକ୍ତ। ପ୍ରେମ ସମ୍ପର୍କରେ ସୁଧାର ଆସିବ। ଇନଡାଇଜେସନ୍ ସମସ୍ୟା ପ୍ରତି ସାମାନ୍ୟ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଲାଲ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ। ଘର, ଜମି କିମ୍ବା ଯାନବାହନ କ୍ରୟ କରିବାକୁ ଯୋଜନା କରିପାରନ୍ତି। ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ତାଙ୍କର ସହଯୋଗ ମିଳିବ। କର୍ମକ୍ଷେତ୍ରରେ ସ୍ଥିରତା ଆସିବ ଏବଂ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା ମିଳିବ। ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ, କିନ୍ତୁ ବଡ଼ ଧରଣର ନିବେଶରୁ ଦୂରେଇ ରୁହନ୍ତୁ। ବନ୍ଧୁମାନଙ୍କ ସହ ସମୟ ଅତିବାହିତ କରିବାର ସୁଯୋଗ ମିଳିବ। ମାନସିକ ଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କର ସାହସ ଏବଂ ପରାକ୍ରମ ବୃଦ୍ଧି ପାଇବ। କୌଣସି କଠିନ କାର୍ଯ୍ୟକୁ ମଧ୍ୟ ସହଜରେ ସମ୍ପାଦନ କରିବାର ସକ୍ଷମ ହେବେ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମିଳିପାରେ, ଯାହା ଆପଣଙ୍କ କ୍ୟାରିୟର ପାଇଁ ଲାଭଦାୟକ ହେବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧୁର ହେବ ଏବଂ ସେମାନଙ୍କଠାରୁ ସାହାଯ୍ୟ ମିଳିବ। କୌଣସି ଛୋଟ ଯାତ୍ରାର ଯୋଗ ରହିଛି। ଲେଖାଲେଖି କିମ୍ବା ଯୋଗାଯୋଗ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସବୁଜ। ପ୍ରତିକାର, ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଆର୍ଥିକ ଦୃଷ୍ଟିରୁ ଶୁଭ ଅଟେ। ଧନ ସଞ୍ଚୟ କରିବାରେ ସଫଳ ହେବେ ଏବଂ କୌଣସି ପୁରୁଣା ପ୍ରାପ୍ୟ ଫେରି ପାଇବେ। ଆପଣଙ୍କ ବାଣୀ ମଧୁର ରହିବ, ଯାହାଦ୍ୱାରା ଆପଣ ଅନ୍ୟମାନଙ୍କୁ ସହଜରେ ପ୍ରଭାବିତ କରିପାରିବେ। ପରିବାରରେ ହସଖୁସିର ମାହୋଲ ରହିବ ଏବଂ କୌଣସି ସାମାଜିକ ଉତ୍ସବରେ ଯୋଗ ଦେଇପାରନ୍ତି। ସୁସ୍ୱାଦୁ ଭୋଜନ କରିବାର ସୁଯୋଗ ମିଳିବ। ବ୍ୟବସାୟରେ ଲାଭ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ। ପ୍ରତିକାର, ଶିବ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜି ଚନ୍ଦ୍ର ଆପଣଙ୍କ ରାଶିରେ ଥିବାରୁ ଦିନଟି ଅତ୍ୟନ୍ତ ଅନୁକୂଳ ରହିବ। ଆପଣ ଶାରୀରିକ ଓ ମାନସିକ ସ୍ତରରେ ସତେଜ ଅନୁଭବ କରିବେ। ଆପଣଙ୍କର ବ୍ୟକ୍ତିତ୍ୱରେ ଏକ ନୂତନ ଆକର୍ଷଣ ଦେଖାଯିବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ ଏବଂ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପ୍ରେମ ସମ୍ପର୍କରେ ଘନିଷ୍ଠତା ବଢ଼ିବ। ଆର୍ଥିକ ଦୃଷ୍ଟିରୁ ଦିନଟି ଲାଭଦାୟକ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସୁନେଲି। ପ୍ରତିକାର: ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳଦାୟୀ। ଅପ୍ରତ୍ୟାଶିତ ଖର୍ଚ୍ଚ ବଢ଼ିପାରେ, ତେଣୁ ଆର୍ଥିକ ମାମଲାରେ ସାବଧାନ ରୁହନ୍ତୁ। କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଗୁପ୍ତ ଶତ୍ରୁମାନେ ସକ୍ରିୟ ହୋଇପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାସ୍ଥ୍ୟ ସାମାନ୍ୟ ଦୁର୍ବଳ ରହିପାରେ, ବିଶେଷ କରି ଆଖି ସମସ୍ୟା ଦେଖାଦେଇପାରେ। କୌଣସି କାର୍ଯ୍ୟରେ ତରବରିଆ ଭାବେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଧ୍ୟାନ ଏବଂ ଯୋଗ କରିବା ଦ୍ୱାରା ମାନସିକ ଶାନ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସବୁଜ। ପ୍ରତିକାର: ଗୋମାତାଙ୍କୁ ସେବା କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଲାଭଦାୟକ ସାବ୍ୟସ୍ତ ହେବ। ଆୟର ନୂତନ ଉତ୍ସ ସୃଷ୍ଟି ହେବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବରିଷ୍ଠ ଭାଇ କିମ୍ବା ବନ୍ଧୁମାନଙ୍କଠାରୁ ସାହାଯ୍ୟ ଓ ସହଯୋଗ ମିଳିବ। ଆପଣଙ୍କର କୌଣସି ପୁରୁଣା ଇଚ୍ଛା ପୂରଣ ହୋଇପାରେ। ବ୍ୟବସାୟରେ ଭଲ ଲାଭ ହେବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କ ପାଇଁ ଦିନଟି ଅନୁକୂଳ ରହିବ। ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଆପଣଙ୍କର ସାମାଜିକ ପ୍ରତିଷ୍ଠା ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନୀଳ। ପ୍ରତିକାର: ଭଗବାନ ଶିବଙ୍କୁ ପୂଜା କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ମିଳିବ। ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ପିତାଙ୍କ ସହଯୋଗ ପ୍ରାପ୍ତ ହେବ। ସରକାରୀ କାର୍ଯ୍ୟରେ ଲାଗି ରହିଥିବା ବାଧା ଦୂର ହେବ। ଆର୍ଥିକ ଦୃଷ୍ଟିରୁ ଦିନଟି ଶୁଭ ଅଟେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ଭବିଷ୍ୟତ ପାଇଁ କୌଣସି ନୂତନ ଯୋଜନା ପ୍ରସ୍ତୁତ କରିବେ, ଯାହା ସଫଳ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା କମଳା। ପ୍ରତିକାର: ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ ଏବଂ କୌଣସି ତୀର୍ଥସ୍ଥାନକୁ ଯାତ୍ରା କରିପାରନ୍ତି। ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ମାନସିକ ଶାନ୍ତି ଏବଂ ସନ୍ତୋଷ ଅନୁଭବ କରିବେ। ଆପଣଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ। ପ୍ରତିକାର: କଦଳୀ ଗଛ ମୂଳରେ ଦୀପ ଦାନ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଦିନଟି ଆପଣଙ୍କ ପାଇଁ ସାବଧାନ ରହିବାର ଅଛି। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଗୁପ୍ତ ଚିନ୍ତା ମନକୁ ଅଶାନ୍ତ କରିପାରେ। ଯାନବାହନ ଚଳାଇବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଅପ୍ରତ୍ୟାଶିତ ଖର୍ଚ୍ଚର ସମ୍ମୁଖୀନ ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଆଧ୍ୟାତ୍ମିକ ପ୍ରତି ମନ ବଳାଇଲେ ଶାନ୍ତି ମିଳିବ। କାହା ସହିତ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ବାଇଗଣୀ। ପ୍ରତିକାର: ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ସମ୍ପର୍କରେ ନିବିଡ଼ତା ବଢ଼ିବ। ବ୍ୟବସାୟରେ ପାର୍ଟନରଙ୍କ ସହିତ ଥିବା ମତଭେଦ ଦୂର ହେବ ଏବଂ ବ୍ୟବସାୟରେ ଲାଭ ହେବ। କର୍ମକ୍ଷେତ୍ରରେ ପରିସ୍ଥିତି ଅନୁକୂଳ ରହିବ। ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି, ଯାହା ଆପଣଙ୍କର ମାନ ସମ୍ମାନ ବଢ଼ାଇବ। ଆର୍ଥିକ ଦୃଷ୍ଟିରୁ ଦିନଟି ଭଲ ଅଟେ। କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଉପଯୁକ୍ତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧୂସର। ପ୍ରତିକାର: ଶନିଦେବଙ୍କ ମନ୍ଦିରରେ ତେଲ ଦାନ କରନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ଆଜି ଆପଣଙ୍କ ପାଇଁ ଦିନଟି ଶୁଭ ଅଟେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଉଚିତ ଫଳ ମିଳିବ। ଋଣ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇପାରେ। ମାମୁଁ ଘର ପକ୍ଷରୁ କୌଣସି ଭଲ ଖବର ମିଳିପାରେ। ବାଦ ବିବାଦରେ ଆପଣଙ୍କର ବିଜୟ ହେବ। ମନରେ ଉତ୍ସାହ ଏବଂ ଶକ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ। ପ୍ରତିକାର: ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଆଜିର ରାଶିଫଳ ଏଠି ଶେଷ ହେଲା। ଭଗବାନ ଆପଣଙ୍କ ଜୀବନକୁ ସୁଖ, ସମୃଦ୍ଧି ଓ ଶାନ୍ତିରେ ପୂରଣ କରନ୍ତୁ। ଏହି ଭିଡ଼ିଓ ଭଲ ଲାଗିଥିଲେ ଦୟାକରି ଲାଇକ୍ କରନ୍ତୁ, ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ନୂଆ ରାଶିଫଳ ଜ୍ୟୋତିଷ ତଥ୍ୟ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ପୁଣି ଥରେ ନୂଆ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ନମସ୍କାର।